ଆମର ଏଥରକ 12 ବର୍ଷରେ ପୂଜା ପହଞ୍ଚିଲା। 12 ବର୍ଷ ଯାହା ହେଉ ମାଆଙ୍କ କୃପାରୁ ଧୀରେ ଧୀରେ ବଢି ବଢି ଚାଲିଛି ଆମର ଅନୁଷ୍ଠାନଟି। ଏ ବର୍ଷ ବଜେଟ୍ ଆମର ରହିଛି 35 ଲକ୍ଷ ଟଙ୍କା। ତା ଦେହରେ ଏଥର ଫୋମ୍ରେ ଆମର ତୋରଣ ହେଇଛି, କାଲକାଟାର ମିସ୍ତ୍ରୀ ଆସିଥିଲେ ସବୁ, ଆଉ ମେଲୋଡ଼ି ପ୍ରୋଗ୍ରାମ 4 ଦିନ ରହିଛି ଆମର। ମେନ୍ ଆମର ବିଶେଷ ଆକର୍ଷଣ ହେଉଛି ରାବଣପୋଡ଼ି, ଯେହେତୁ ଭୁବନେଶ୍ୱରରେ 4-5ଟି ମଣ୍ଡପ ଭିତରୁ ଆମର ମଣ୍ଡପରେ ରାବଣପୋଡ଼ି ହେଉଛି। ଆଉ ଦେଖାଯାଉ ଆଗକୁ ଏମିତି ଚାଲିଛି ଭଗବାନ ଦେହରୁ ମାଆଙ୍କ କୃପାରୁ। ଆଉ ଆମର ଟୋଟାଲ ମଣ୍ଡପଟା CCTV କ୍ୟାମେରା ଅଣ୍ଡର ଅଛି, ତାପରେ ଆମର 100 ଭଲଣ୍ଟିୟର ଆମର ଅଛନ୍ତି, ଆମ ସାନ ଭାଇମାନେ ଆମର, ଯେହେତୁ ଏଇଟା ଆମ ଗାଁ ପୂଜା ଇଏ ଗଡ଼ ନରଗଣ୍ଡାର ଦୁର୍ଗା ପୂଜା କମିଟିର, ଟୋଟାଲ ଆମ ଗଡ଼ ନରଗଣ୍ଡା ଗାଁର ସବୁ ସାନ ବଡ଼ ଭାଇମାନେ ବଡ଼ ସବୁ ମିଶିକି କରୁଛନ୍ତି ଆମେ। ଆଉ ଭଲଣ୍ଟିୟର ଆମର ସବୁ ଆମରି ଗାଁ ପିଲା, ସବୁ 100ଟା ପିଲା ଆମ ଭଲଣ୍ଟିୟର ଅଛନ୍ତି ଟୋଟାଲ। ଆମର ଯେଉଁ ମଣ୍ଡପ ପାଖରେ 3-4ଟି ଜାଗାରେ ପାର୍କିଂ ଅଛି, ଯେହେତୁ ଏଠି ଜାମ୍ ରହିଯାଉଛି, ସେଠି ଗାଡ଼ି ରଖିବା ପାଇଁ ପାର୍କିଂ ରହିଛି, ସେଠି ଗାଡ଼ି ପାର୍କିଂ ହେବ, ଯେମିତି ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାରେ ଆରାମସେ ବସି ଦର୍ଶନ କରି ଯିବେ ଯେମିତି। ତ ଏଇଟା ତ ଆମର ଓଡ଼ିଶାର ସବୁଠୁ ବଡ଼ ପର୍ବ କହିଲେ ଚଳେ। ଆଉ ଲୋକ ସହର ଭିତରୁ ଯିବାକୁ ଯେଉଁ ଯେଉଁଭଳିଆ ଟ୍ରାଫିକ୍ ହେଲାଣି, ମାନେ ଯିବା ପାଇଁ ଲୋକ କୁଣ୍ଠାବୋଧ କରୁଛନ୍ତି। ଏଠି ଟିକେ ଫାଙ୍କା ରହୁଛି, କ'ଣ ରାସ୍ତା କମ୍ୟୁନିକେସନ୍ ଆଉ ପାର୍କିଂ ବହୁତ ଭଲ ଅଛି ଆମର ଏଠି। ଆଉ ରାବଣପୁରରେ ବହୁତ ଲୋକ ଏଠି ହୁଅନ୍ତି ଆମର, ଏ ପ୍ରାୟ ଦେଖିବେ ବଡ଼ ପଡ଼ିଆ ଦେଖୁଥିବେ ଆପଣ, ଭଲ ହୁଏ ଏଠି। ଆଉ ଆଉ ନାଇଁ ନାଇଁ ବାଣ ରାବଣପୋଡ଼ିରେ ବିହାନି, ଯେଉଁ ଯାହାଙ୍କୁ ପରମିଶନ ମିଳିଛି ତାଙ୍କ ପାଖରେ ବାଣ ଲାଗିପାରିବ। ଯେଉଁ 4-5ଟି ମଣ୍ଡପକୁ ଗଭର୍ଣ୍ଣମେଣ୍ଟ ପରମିଶନ ଦେଇଛି ତାଙ୍କ ପାଖରେ ବାଣ ଫୁଟିପାରିବ। ହଁ ହଁ ନିହାତି ଫୁଟିବ, ନିହାତି ଭଲ ବାଣ ଫୁଟିବ ଏଥରକ। ନମସ୍କାର, ମୋ ନାଁ ସମ୍ରାଟ କେଶରୀ ଜେନା। ମୁଁ ତ ପ୍ରଥମେ ଆପଣ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ଦର୍ଶକମାନଙ୍କୁ ଅଭିନନ୍ଦନ ଜଣାଉଛି। ଆମର ପୂଜା କମିଟି 12 ବର୍ଷ ପୂରଣ କରିସାରିଲାଣି। ଏଥରକ ପୂଜାର ବଜେଟ୍ ସେଇ 30-35 ଲକ୍ଷ ଟଙ୍କା ରଖାଯାଇଛି। ମୁଖ୍ୟ ଆକର୍ଷଣ ଆମର ରାବଣପୋଡ଼ି, ଲୋକମାନେ ପସନ୍ଦ କରନ୍ତି ଏଠିକି ଆସିବା ପାଇଁ, ସ୍ପେଶାଲ ରାବଣପୋଡ଼ି ଦେଖିବା ପାଇଁ। ଆମର ଏଥରକର ଗେଟ୍ ବି ବହୁତ ଖୁବ୍ ଆକର୍ଷଣ କରାଯାଇଛି। କାଲକାଟାରୁ କାରିଗରମାନେ ଆସିକି ପ୍ରାୟ 1 ମାସରୁ ଅଧିକ ହେଲାଣି କାମ ତାଙ୍କର କରିଚାଲିଛନ୍ତି। ବହୁତ ସୁନ୍ଦର ବି ଗେଟ୍ ହେଇଛି, ବହୁତ ପସନ୍ଦ କରୁଛନ୍ତି। ଆଉ ଆମର ମେମ୍ବର ଭାଇମାନେ, ଭଲେଣ୍ଟିୟର ଭାଇମାନେ ସବୁ ଠିକ୍ଠାକ୍ ଭାବରେ କାମ ସବୁ କରୁଛନ୍ତି। ଆମର ଆକ୍ଚୁଆଲି CCTV କ୍ୟାମେରା ତ ପୁରା ଟୋଟାଲ ଫୁଲ୍ ମଣ୍ଡପକୁ ରଖାଯାଇଛି। ଆମର ଅଷ୍ଟମୀ ଦିନ ସ୍ୱତନ୍ତ୍ର ପୂଜା କରାଯାଏ, ଆଉ ଆମର ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଆଣିକି ଏଠି ମାନେ ତାଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯାଏ, ପୂଜା ତାଙ୍କ ଦ୍ୱାରା ପୂଜା ବି କରାଯାଏ। ଅଷ୍ଟମୀରେ ଆମର ସ୍ୱତନ୍ତ୍ର ସ୍ପେଶାଲ ଦହି ପଖାଳ ବି କରାଯାଏ। 10-12 ବର୍ଷ ନାଇଁ, ସେମିତି କିଛି ନାହିଁ, କୁହନ୍ତି ଯେ ଯଦି ପୂଜା ଆରମ୍ଭ କରୁଛନ୍ତି ତାହେଲେ 12 ବର୍ଷ ପର୍ଯ୍ୟନ୍ତ ଆପଣ ବନ୍ଦ କରିପାରିବେନି, ତାପରେ ଠିକ୍ଠାକ୍ ପୁଣି ରହିଲେ ଆଗକୁ ଆପଣ କରିପାରିବେ ପୂଜା। ଆଗକୁ ବି ଆମ କମିଟି ଏମିତି ଶାନ୍ତି ଶୃଙ୍ଖଳାରେ ପୂଜା କରିଚାଲିବ।